ମୁଁ ଏ ଘରକୁ ମୋ ଭାଗ ମାଗିବାକୁ ଆସିଛି। ମୋର ବି ସେତିକି ଅଧିକାର ଅଛି ଯେତିକି ମୋ ଭାଇର ଅଛି। ଯାହାହେଲେ ବି ମୁଁ ଏ ଘରର ଗୋଟାଏ ବୋଲି ଝିଅ ନା। ଭାଗ ଦରକାର? ଆଚ୍ଛା ହଉ ଠିକ୍ ଅଛି। ମୋର ଗୋଟେ ବୋଲି ଝିଅ, ଅଲିଅଳି ଝିଅ, ମୁଁ ତାକୁ ପୁଣି ଭାଗ ଦେବି? ଏମିତି କେବେ ହେଇପାରିବ କି ମା? ଆଚ୍ଛା ବୋହୁ, ସେ ଡାଇଟା ଦେଲୁ ଟିକେ, ମୋ ଝିଅକୁ ଭାଗ ଦରକାର। ତୋର ଭାଗ ଦରକାର ନା? ବର୍ତ୍ତମାନ ତୁ ଗୋଟେ କାମ କରେ, ତୋ ବାହାଘରକୁ ତୋ ବାପା ତ 10 ଲକ୍ଷ ଖର୍ଚ୍ଚ କରିଥିଲେ, ଆଉ ତୋ ଭାଇ ତା ନିଜ ହାତରୁ 10 ଲକ୍ଷ ଖର୍ଚ୍ଚ କରିଛି। କୋଉ ସାଙ୍ଗସାଥିରୁ ମାଗିକି କୋଉଠୁ ଆଣିକି କେତେ କଷ୍ଟରେ ଖର୍ଚ୍ଚ କରିଛି। ତୁ 5 ଲକ୍ଷ ତାଙ୍କୁ ଦେଇଦେବୁ। ଯେହେତୁ ତୁ ସୁନା ଗହଣା ସବୁ ଭର୍ତ୍ତି କରିକି ନେଇଛୁ, ତୋ ବାପାଙ୍କର କିଡନୀ ଅପରେସନ ହେଇଥିଲା ଏବେ, ହଁ ତୋ ଭାଇ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। କୋଉଠୁ କ'ଣ ଆଣିକି ସେ 5 ଲକ୍ଷ ଟଙ୍କା ବହୁତ କଷ୍ଟରେ ଖର୍ଚ୍ଚ କରିଛି। ଘରଟା ଟୋଟାଲ ବନେଇବାରେ 40 ଲକ୍ଷ ଆମର ଖର୍ଚ୍ଚ ହେଇଥିଲା। ତୁ ତ ଜାଣିଛୁ ସେ ଯେତେ ଯାହା ହେଲେ ସମାନ ଅଧିକାର ଯେତେବେଳେ ଭାଇ ଭଉଣୀ 2 ଜଣଙ୍କର ଅଛି, ସମାନ ଖର୍ଚ୍ଚ ତ ପୁଣି 2 ଜଣଙ୍କର ଅଛି ନା ନାଇଁ? ଆଉ ଯାହା ବାକି ରହିଲା ସେତିକି ତ। ମୁଁ ସେଟା ଗୋଟେ ଜରୁରୀ କାମ ମନେ ପଡ଼ିଗଲା। ମୁଁ ଆସୁଛି ବୋଉ। ଆରେ ତୁ କୁଆଡ଼େ ଯାଉଛୁ? ଆରେ ଶୁଣ